ସରକାରଙ୍କୁ ସୁପ୍ରିମ ଭର୍ଚ୍ଛନା। ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ, କହିଲେ ଦୀପାବଳିରେ ବାଣ ଫୁଟାଇବାକୁ ନେଇ କାହିଁକି ଲଗାଇଗଲା ନାହିଁ ଦୃଢ଼ ପ୍ରତିବନ୍ଧକ। ଲାଗୁଥିଲା ଯେମିତି ନଥିଲା କୌଣସି କଟକଣା। ସପ୍ତାହେ ଭିତରେ ଜବାବ ଦେବାକୁ ଆପ୍ ସରକାରଙ୍କୁ ନିର୍ଦ୍ଦେଶ। ବିଷାକ୍ତ ଦିଲ୍ଲୀର ବାୟୁମଣ୍ଡଳ ଦୀପାବଳି ପରେ ସାଙ୍ଘାତିକ ସ୍ତରରେ ପହଞ୍ଚିଛି ବାୟୁର ଗୁଣବତ୍ତା। ଭୟଙ୍କର ପ୍ରଦୂଷଣକୁ ନେଇ କ୍ଷମତାସୀନ ଆପ୍ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଦୀପାବଳିରେ ବାଣ ଫୁଟିବା ଯୋଗୁଁ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ସାଙ୍ଘାତିକ ସ୍ତରକୁ ଚାଲିଯାଇଥିବାର କହିଛନ୍ତି ସୁପ୍ରିମକୋର୍ଟ। ଦୀପାବଳି ସମୟରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ ବି ନିୟମ କାର୍ଯ୍ୟକାରୀ କରିବାରେ ଦିଲ୍ଲୀ ସରକାର ବିଫଳ ହୋଇଥିବାର କହିଛନ୍ତି ସୁପ୍ରିମକୋର୍ଟ। ବାଣ କଟକଣା କାର୍ଯ୍ୟକାରୀ କରିବାକୁ କ'ଣ ପଦକ୍ଷେପ ନିଆଯାଇଥିଲା ଓ ଆସନ୍ତା ବର୍ଷ ବ୍ୟାନ୍ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କ'ଣ ବ୍ୟବସ୍ଥା କରାଯାଉଛି, ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଦିଲ୍ଲୀ ପୁଲିସ୍ ମୁଖିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଉଭୟ ଦିଲ୍ଲୀ ସରକାର ଓ ଡିଜିପିଙ୍କୁ ସତ୍ୟପାଠ ଦାଖଲ ପାଇଁ ଗୋଟିଏ ସପ୍ତାହ ସମୟ ଦେଇଛନ୍ତି ଜଷ୍ଟିସ୍ ଅଭୟ ଓକା ଓ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିଙ୍କ ଖଣ୍ଡପୀଠ। सुप्रीम कोर्ट ने बहुत संगीन नोटिस लिया इस पे कि जो फायर क्रैकर का बैन था कि जो पटाखे बंद किए जाएं, वो बैन इन्फोर्स दिल्ली में नहीं हुआ और दिल्ली में बहुत ज़्यादा पटाखे चले हैं और उससे जहां पे जो पोल्यूशन है और बहुत ज़्यादा बढ़ी है। आज कमिश्नर ऑफ पुलिस को नोटिस इशू किया है सुप्रीम कोर्ट ने कि वो आके एफिडेविट फाइल करें कि जो बैन इन्फोर्स क्यों नहीं हुआ। दिल्ली NCR अंचल AQI 400 अतिक्रम कर ବାୟୁମାନ ଗମ୍ଭୀର ସ୍ଥିତିରେ ପହଞ୍ଚିଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ରିପୋର୍ଟ ଜାରି କରିଛି। ଗତ November 1 ଦୀପାବଳି ପରଦିନ ସକାଳେ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ତାଲିକା ଶୀର୍ଷରେ ରହିଥିଲା ଦିଲ୍ଲୀ। ରାଜଧାନୀରେ ବାୟୁର ଗୁଣବତ୍ତା ଭୟଙ୍କର PA 2.5 ସ୍ତରରେ ପହଞ୍ଚିଯାଇଥିଲା, ଫଳରେ ଲୋକମାନେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ଏହା ସହିତ October ମାସରେ ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବା ଘଟଣା ମଧ୍ୟ ବଢ଼ିଛି। ଏନେଇ ପଞ୍ଜାବ ହରିୟାଣା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏକ ହାତୀ କେ ଦାନ୍ତ ଖାନେ କେ ହୋତେ ଦିଖାନେ କେ ହୋତେ ହୈଁ ଉସି ପ୍ରକାର ଆମ ଆଦମୀ ପାର୍ଟି ସରକାର କାମ କରତି ହୈ। ଷ୍ଟେଟମେଣ୍ଟ ଦେତି ହେ କେବଲ ଔର କେବଲ ଅନରେବଲ କୋର୍ଟସ କୋ ଖୁଶ କରନେ କେ ଲିଏ ଓ ଭୂମି ତଲ ପେ ଉଲଟେ କାମ କରତି ହୈ। ଆଜ ଏୟର ପଲ୍ୟୁସନ ସେ ଦିଲ୍ଲୀ କେ ଲୋକ ପରେଶାନ ହୈ। ପଟାଖୋ କେ ସାଥ ସାଥ ଡଷ୍ଟ କଣ୍ଟ୍ରୋଲ पे इस सरकार ने कुछ काम नहीं करा। हज़ारों करोड़ की बड़ी बड़ी मशीन्स, भले वो वाटर स्प्रिंकलर की हों, बड़े बड़े वो मशीन्स इन्होंने लटियन जोन में लगा दी हों, उस मशीन का कुछ फायदा नहीं है। दिल्ली के लोग डस्ट से परेशान हैं। प्रदूषण सृष्टि करुथिबा अन्य उपादानों को मध्य विचार को नहीं छंती सुप्रीम कोर्ट। शिल्पांचल रे धूली धुआं निर्माण जनित धूली सह परिवहन जनित प्रदूषण रोकिबा को ग्राफ 1 कटकणा लागू करथिले दिल्ली सरकार। 40 अधिक स्थानरे प्रदूषण मॉनिटरिंग व्यवस्था रे विशेष लाभ मिली पारि नाही। स्मॉग गन टीम मृतयन को नहीं दिल्ली सरकार को ऊपर बाजिछि सुप्रीम कोर्ट को छाटो। आसंता 14 तारिख रे हेबा को जाउछि परवर्ती सुनाणी। ब्यूरो रिपोर्ट आर्गस न्यूज। जदि आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।